ହରି ଓମ୍। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଗତଥର ଆମେମାନେ ଉଦ୍ୟୋଗ ବିକାଶ ସମ୍ବନ୍ଧରେ ଆଲୋଚନା କରିଥିଲେ। ସେଥିରେ ମୁଖ୍ୟତଃ ଆମେ ତିନୋଟି ଶବ୍ଦ ଉପରେ ଆଲୋଚନା କରିଥିଲେ। ଗୋଟିଏ ହେଲା ଉଦ୍ୟୋଗୀ, ଦ୍ୱିତୀୟଟି ଔଦ୍ୟୋଗିକୀ ଏବଂ ତୃତୀୟଟି ଉଦ୍ୟୋଗ। ଜଣେ ଉଦ୍ୟୋଗୀ ଯେତେବେଳେ ନୂତନ ବ୍ୟବସାୟ ଆରମ୍ଭ କରେ, ସେ ଉଦ୍ୟୋଗ ସ୍ଥାପନ କରିଥାଏ ଏବଂ ଉଦ୍ୟୋଗ ସ୍ଥାପନ କରିବାର ପ୍ରକ୍ରିୟା ହେଉଛି ଔଦ୍ୟୋଗିକୀ। ଏସବୁ ଜାଣିଲା ବେଳକୁ ତୁମମାନେ ଭାବୁଥିବ ଯେ ଆମମାନଙ୍କ ବୟସ ତ କମ୍ ହେଇଛି, ଆମେ ଏଇ ବୟସରେ ଏସବୁ ଜାଣି ଲାଭ କ'ଣ ବା ଏହା ଜାଣିବା ବର୍ତ୍ତମାନ ଆମ ପାଇଁ କ'ଣ ଉପକାର ଦେଇପାରେ ବା ଆମର କି ପ୍ରକାର କାର୍ଯ୍ୟରେ ଲାଗିପାରେ। ପିଲାମାନେ, ମନେ ରଖ, ପୃଥିବୀରେ ବହୁତ କମ୍ ବୟସରେ ମଧ୍ୟ ପ୍ରସିଦ୍ଧ ଉଦ୍ୟୋଗୀମାନେ ସୃଷ୍ଟି ହୋଇଛନ୍ତି। ଏମିତିକି 15 ବର୍ଷ ବୟସର ଜଣେ ଝିଅ, ସେ ଶିକ୍ଷାଗତର ଗୋଟେ ଉଦ୍ୟୋଗ ସ୍ଥାପନ କରିଛି, ଯାହା ବିଶ୍ୱ ପ୍ରସିଦ୍ଧ ଏବଂ ପୃଥିବୀର ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ନେଇ ସେ ଏଭଳି କାର୍ଯ୍ୟକ୍ରମ ଆରମ୍ଭ କରିଛି। ତେଣୁ ଉଦ୍ୟୋଗ ସ୍ଥାପନ କରିବା ପାଇଁ କୌଣସି ଗୋଟେ ବୟସ ସୀମା ଯେ ରହିଛି, ସେମିତି ନୁହେଁ। ତୁମେମାନେ ବି ଯଦି ଚାହିଁବ, ତାହେଲେ ତୁମେମାନେ ମଧ୍ୟ ଉଦ୍ୟୋଗ ସ୍ଥାପନ କରିପାରିବ ଏବଂ ଉଦ୍ୟୋଗ ସ୍ଥାପନ ପାଇଁ ଯାହା ଦରକାର, ଆମେ ସେସବୁ ନିଜ ପାଖରେ ଅଛି କି ନାହିଁ ଦେଖିବା ବା ଯଦି ତାହା ନାହିଁ, ତାକୁ ଆମେ କିଭଳି ଭାବରେ ସେଇଭଳି ଭାବରେ ବଢ଼େଇ ପାରିବା ବା ନିଜ ମନରେ ସେ ଚିନ୍ତାଧାରାକୁ ପ୍ରବେଶ କରାଇବା, ସେହିସବୁ ବିଷୟରେ ଆମେ ଜାଣିବା। ପ୍ରଥମ କଥା ହେଲା, ବଜାର ଯେଉଁ ସୁବିଧା ଅଛି, ସେ ବଜାରରେ କ'ଣ ସୁବିଧା ଅଛି ତାକୁ ଆମେ ଦେଖିବା। ବଜାରରେ ଯଦି ସେଭଳି ସୁବିଧା ଅଛି, ତାହେଲେ ଆମେ ତାକୁ ନେଇକି ଆମେ କୌଣସି ଉଦ୍ୟୋଗଟିଏ ସ୍ଥାପନ କରିପାରିବା ଏବଂ ସେଇ ବଜାର ସୁବିଧାକୁ ସାହସର ସହିତ ସଦୁପଯୋଗ କରିବାର ଅଛି ଏବଂ ସେଥିପାଇଁ ଆବଶ୍ୟକ ପୁଞ୍ଜି କିଛି କିଛି ତ ପୁଞ୍ଜି ଦରକାର ପଡ଼ିବ। ସେ ପୁଞ୍ଜିକୁ ଆମେ ସଂଗ୍ରହ କରିବା ଏବଂ ତାକୁ ନିପୁଣତାର ସହିତ ବା ତାକୁ ଆମେ ଠିକ୍ ଭାବରେ ତାକୁ ବୁଦ୍ଧିବାନ ହିସାବରେ ଯଦି ପ୍ରୟୋଗ କରିପାରିବା, ତାହେଲେ ଆମେ ସଫଳ ଉଦ୍ୟୋଗୀ ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ଆମେ ଭାବିବା ଯେ ଆମ ପାଖରେ ସାଧନ ସୀମିତ ଅଛି। ଏଇଟା ସତ କଥା ଯେ ସାଧନ ସବୁବେଳେ ସୀମିତ ଥାଏ, କିନ୍ତୁ ସୀମିତ ସାଧନକୁ ନେଇ ଆମେ ଆମର ଅଭିଳାଷାକୁ ପୂର୍ଣ୍ଣ କରିବାକୁ ପଡ଼ିବ। ଆମମାନଙ୍କ ଯଦି ଅଭିଳାଷା ଅଛି, ଇଚ୍ଛା ଅଛି, ଆଗକୁ ଲକ୍ଷ୍ୟ ହାସଲ କରିବାର ଅଛି, ତାହେଲେ ସୀମିତ ସାଧନ କୌଣସି ଅସୁବିଧା ନୁହେଁ। ସବୁଠାରୁ ବଡ଼ କଥା ହେଲା, ଆମେ କ୍ରିୟାକୁ ବହୁଗୁଣିତ କରିବାକୁ ପଡ଼ିବ। ଆମର ଯଦି କାର୍ଯ୍ୟକଳାପ ବହୁଗୁଣିତ ହେବ, ତାହେଲେ ଆମେ ସୀମିତ ସାଧନରେ ମଧ୍ୟ ଜଣେ ସଫଳ ଉଦ୍ୟୋଗୀ ହୋଇପାରିବା। ତେଣୁ ସେଇ ମର୍ମରେ ଆମେ ଆଜି ଔଦ୍ୟୋଗିକର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଜାଣିବା। ସେଥିରୁ ପ୍ରଥମଟି ହେଲା ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ। ଔଦ୍ୟୋଗିକର ପ୍ରଥମ ଲକ୍ଷଣ ହେଲା ଏହା ସୁବ୍ୟବସ୍ଥିତ। ଏହା ଏଥିରେ ସବୁକିଛି ସଜେଇ ହୋଇ ଠିକ୍ ଭାବରେ ରହିଥାଏ ଏବଂ ଏହା ପର୍ଯ୍ୟାୟକ୍ରମେ ହୋଇଥାଏ ଏବଂ ଏହା ଉଦ୍ଦେଶ୍ୟମୂଳକ ହୋଇଥାଏ। ତେଣୁ ଯାହା କିଛି ଦରକାର, ତାହା ହେଲା ଆମେ ନିପୁଣତାର ସହିତ ନିଜର ଜ୍ଞାନ, ଶକ୍ତି ଇତ୍ୟାଦିକୁ ପ୍ରୟୋଗ କରିବା ଏବଂ ତାକୁ ଯଦି କାର୍ଯ୍ୟରେ ଲଗାଇବା, ତାହେଲେ ଆମେ ସଫଳ ହୋଇପାରିବା। ତେଣୁ ସେଠି ଆମେ ଯେ ଭାବିଥାଉ ଯେ କୌଣସି ଉଦ୍ୟୋଗୀ ଜନ୍ମ ହୋଇଥାନ୍ତି, ସେମାନେ କିଛି କଳା ନେଇ ଆସିଥାନ୍ତି, କେବଳ ସେଇମାନେ ହିଁ ଉଦ୍ୟୋଗୀ ହେବା ପାଇଁ ନିର୍ଦ୍ଦିଷ୍ଟ, ସେମିତି କିଛି ନୁହେଁ। ଆମେ କେବଳ ନିଜର ବୁଦ୍ଧି ଏବଂ ଜ୍ଞାନ ଯଦି ପ୍ରୟୋଗ କରିବା, ତାହେଲେ ଔଦ୍ୟୋଗିକୀ ସ୍ଥାପନ କରିବା ପାଇଁ କୌଣସି ଅସୁବିଧା ରହିବ ନାହିଁ। ଔଦ୍ୟୋଗିକୀ ସବୁବେଳେ ଆଇନ ସଙ୍ଗତ, ଅର୍ଥାତ୍ ଏହା ଆଇନ ସମ୍ମତ ପ୍ରକ୍ରିୟାରେ ଚାଲିଥାଏ। ଏଥିରେ ଆମେ ବେଆଇନ କାର୍ଯ୍ୟକଳାପ ଯଦି କରିବା, ତାହେଲେ ସେଥିରେ ଯେଉଁ ଆଶଙ୍କା ରହିଛି, ଯେଉଁ ରିସ୍କ ଅଛି, ତାକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏହା ସବୁବେଳେ ଆଇନ ସଙ୍ଗତ ହୋଇଥାଏ ଏବଂ ଏହା ସବୁବେଳେ ଉଦ୍ଦେଶ୍ୟୋଦିତ। ଏଥିରେ ବ୍ୟକ୍ତି ନିଜର ଲାଭ କରିଥାଏ ଏବଂ ସମାଜ ମଧ୍ୟ ଲାଭ ହୋଇଥାଏ। ବ୍ୟକ୍ତି ନିଜର ଫାଇଦା, ଅର୍ଥନୈତିକ ଫାଇଦା ପାଇଥାଏ ଏବଂ ସମାଜର ଲାଭ ହୋଇଥାଏ। ତେଣୁ ଏହା ସବୁବେଳେ ଆଇନ ସଙ୍ଗତ ତଥା ଉଦ୍ଦେଶ୍ୟୋଦିତ କାର୍ଯ୍ୟକ୍ରମ। ଔଦ୍ୟୋଗିକର ସବୁଠାରୁ ମୁଖ୍ୟ ବୈଶିଷ୍ଟ୍ୟ ହେଲା ସୃଜନଶୀଳତା। ସୃଜନଶୀଳତାର ଦୁଇଟି ଦିଗ ରହିଛି। ଗୋଟିଏ ହେଲା ଖର୍ଚ୍ଚ କାଟ ଏବଂ ଦ୍ୱିତୀୟଟି ହେଲା ଆୟ ବୃଦ୍ଧି। ସବୁବେଳେ ଏହା ସମ୍ଭବ ନ ହୋଇପାରେ ଯେ ଖର୍ଚ୍ଚ କାଟ ହେବ ଏବଂ ଆୟ ବୃଦ୍ଧି ହେବ, ତଥାପି ସବୁବେଳେ ସୃଜନଶୀଳତା ଔଦ୍ୟୋଗିକ ସହିତ ସମ୍ପୃକ୍ତ। କାରଣ ଆମେ ଜାଣିଛେ ଯେ ଯାହା କିଛି ସମ୍ବଳ ତିଆରି ହୁଏ, ପୂର୍ବରୁ ତାହା ଜଡ଼ ପଦାର୍ଥ ଭାବରେ ରହିଥାଏ। ତାକୁ ମଣିଷ ନିଜର ବୁଦ୍ଧି ଏବଂ ଜ୍ଞାନ ବଳରେ ତାକୁ ବ୍ୟବହାର ଉପଯୋଗୀ କରିଥାଏ ଏବଂ ତାହା ସମ୍ବଳରେ ପରିଣତ ହୋଇଥାଏ। ତେଣୁ ଦ୍ରବ୍ୟ ହେଉ କିମ୍ବା ସେବା ହେଉ, ଯାହା କିଛି ମନୁଷ୍ୟ ଉତ୍ପାଦନ କରେ ସେଥିରେ ସୃଜନଶୀଳତା ନିହିତ ଥାଏ। ଏହି ସୃଜନଶୀଳତା ତେଣୁ ଗୁରୁତ୍ୱପୂର୍ଣ୍ଣ। ଏହି ସୃଜନଶୀଳତା ଯେତେବେଳେ ଆମେ ଦେଖିଥାଉ ବା ସୃଜନଶୀଳତା ବିଷୟରେ ଅନୁଧ୍ୟାନ କରିଥାଉ, ସେତେବେଳେ ଆମେ ବଜାରରେ କ'ଣ ସୁଯୋଗ ଅଛି ଏବଂ ତାକୁ କିଭଳି ବ୍ୟବହାର କରାଯାଇପାରିବ ସେହି ସମ୍ବନ୍ଧରେ ଆମେ ଦେଖିଥାଉ। ଉଦାହରଣ ସ୍ୱରୂପ, ଜଣେ ଲୋକ ବାଙ୍ଗାଲୋର ଗଲେ ଏବଂ ସେଠି ସେ ଦେଖିଲେ ଭଡ଼ାବାଲା ଘର ମାଲିକମାନେ ଭଡ଼ା ଦେବାକୁ ସହଜରେ ରାଜି ହେଉନାହାନ୍ତି ଏବଂ ଯେଉଁମାନେ ଘର ଭଡ଼ା ନେବାକୁ ଚାହୁଁଛନ୍ତି ସେମାନେ ସହଜରେ ଘର ପାଇପାରୁନାହାନ୍ତି। ତେଣୁ ସିଏ ଦେଖିଲେ ଏଇଟା ଗୋଟେ ବଜାରରେ ଗୋଟେ ସୁଯୋଗ ରହିଛି ଏବଂ ତାକୁ ସିଏ ତାଙ୍କର ସୃଜନଶୀଳତା ଯେଉଁ ବୁଦ୍ଧି ରହିଲା ସେଥିରେ ସିଏ କ'ଣ କଲେ? ସିଏ ଉଭୟଙ୍କ ସହିତ ଚୁକ୍ତି କଲେ, ଭଡ଼ା ମାଲିକମାନଙ୍କ ସହିତ ଚୁକ୍ତି କଲେ, ଘର ଆଣିଲେ ଏବଂ ଯେଉଁମାନେ ଘର ଭଡ଼ା ଭଡ଼ାଟିଆ ଚାହୁଁଥିଲେ ତାଙ୍କୁ ସେ ଘର ଗୁଡ଼ିକ ଭଡ଼ାରେ ଦେଲେ। ତାଦ୍ୱାରା ସେ ଲାଭ ପାଇଲେ ଏବଂ ତାଙ୍କ ସଂସ୍ଥା ବଢ଼ି ବଢ଼ି ଚାଲିଲା। ତେଣୁ ଆମେ ସବୁବେଳେ ଦେଖୁ ଯେ ସୃଜନଶୀଳତାରେ ଆମେ କିଭଳି ଭାବରେ ଯାହା ବଜାରରେ ସୁଯୋଗ ରହିଛି ସେଇ ସୁଯୋଗକୁ ଆମେ ବ୍ୟବହାର କରିବା ଏବଂ ନୂତନ ନୂତନ ବଜାର ଆମେ ଅନୁଧ୍ୟାନ କରିବା। ଯେମିତି ତାମାନେ ଜୋମାଟୋ ରହିଛି, ସିଏ ଦେଖିଲେ ବା ସେ ସଂସ୍ଥା ଦେଖିଲା ଯେ ଲୋକମାନଙ୍କ ଘରେ କିଭଳି ଭାବରେ ଗରମ ଖାଦ୍ୟ ପରସା ଯାଇପାରିବ, ସେ ନୂତନ ବଜାର ଅନୁସନ୍ଧାନ କଲା। ତାହା ଗୋଟେ ସୃଜନାତ୍ମକ କାର୍ଯ୍ୟ। ତେଣୁ ସବୁବେଳେ ସୃଜନଶୀଳ ହୋଇ କାମ କଲେ ଔଦ୍ୟୋଗିକ ଠିକ୍ ଭାବରେ ସ୍ଥାପିତ ହୁଏ ବା ସେ ପ୍ରକ୍ରିୟା ଚାଲେ ଏବଂ ଉଦ୍ୟୋଗୀ ସଫଳ ହୋଇଥାଏ। ଅବଶ୍ୟ ଯେତେବେଳେ ସୃଜନାତ୍ମକ କ୍ରିୟା ଚାଲିଥାଏ, ଆମେ ଦେଖିବା ଗୋଟେ ଜେରକ୍ସ ମେସିନ୍ ଆସିଲା, କିନ୍ତୁ ତା ଦ୍ୱାରା ପିଲାମାନେ ଆଗେ କାର୍ବନ ପେପର ଗୋଟେ ବ୍ୟବହାର ହେଉଥିଲା, ଯେଉଁଥିରେ କି ଦୁଇଟା କାଗଜ ମଝିରେ କାର୍ବନ ପେପର ଦେଇ ତାକୁ ଲେଖିଲେ ତଳ କାଗଜରେ ମଧ୍ୟ ତାହା ଲିପିବଦ୍ଧ ହୋଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ସେ ଯୁଗ ନାହିଁ। ସୃଜନାତ୍ମକ ସୃଷ୍ଟି ଯୋଗୁଁ କାର୍ବନ ପେପର ଚାଲିଯାଇଛି। ସେଭଳି ଲ୍ୟାଣ୍ଡ ଫୋନ୍ର ବ୍ୟବହାର ଏବେ ଆଉ ହେଉନି, ମୋବାଇଲର ବ୍ୟବହାର ଅଧିକ ହେଉଛି। ଏଗୁଡ଼ିକୁ ଆମେ ସୃଜନାତ୍ମକ ଅବକ୍ଷୟ କହିପାରିବା। ଏଇ ଯେଉଁ ସୃଜନଶୀଳତା, ୟାକୁ ଆମେ ସୃଜନାତ୍ମକ ଅବକ୍ଷୟ କହିପାରିବା ଏବଂ ଏହା ମଧ୍ୟ ପ୍ରଗତି ପାଇଁ ସହାୟକ। ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା ଯେ ସୃଜନଶୀଳତା ସାଧାରଣତଃ ବିକଶିତ ରାଷ୍ଟ୍ରରେ ଦେଖାଯାଉଛି। ବିକାଶଶୀଳ ରାଷ୍ଟ୍ର ଗୁଡ଼ିକରେ ସୃଜନ ଶକ୍ତିର ଅଭାବ ରହୁଛି। ତଥାପି ଯେଉଁମାନେ ସେଇ ସୃଜନ ଯାହା କାର୍ଯ୍ୟ ହେଉଛି ତାକୁ ବ୍ୟବହାର କରି ବିକାଶଶୀଳ ଦେଶରେ ପ୍ରସାର କରୁଛନ୍ତି, ସେମାନେ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ଭାବରେ ବ୍ୟବହାର କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସେମାନଙ୍କୁ ଆମେ ଧନ୍ୟବାଦ ଦେବା ଆବଶ୍ୟକ। ଚତୁର୍ଥଟି ହେଲା ଉତ୍ପାଦନ ବ୍ୟବସ୍ଥାପନ। ଉତ୍ପାଦନ ଆମେ ଜାଣିଛେ ଚାରି ଗୋଟି ଅଂଶ ରହିଛି ବା କାରକ ରହିଛି, ଭୂମି, ଶ୍ରମ, ପୁଞ୍ଜି ଏବଂ ସଂଗଠନ। ସେଥିରେ ଯେଉଁଟାକି ଔଦ୍ୟୋଗିକ କୁହାଯାଉଛି, ସେଥିରେ ମଧ୍ୟ ପ୍ରଯୁକ୍ତି ବିଦ୍ୟା ଇତ୍ୟାଦି ରହୁଛି। ଏହାକୁ ଉପଯୁକ୍ତ ଭାବରେ ସଂଯୋଜନା କରିବାକୁ ପଡ଼ିବ, ତାହେଲେ ଯାଇ ଉତ୍ପାଦ ସୃଷ୍ଟି ହେବ। ଏବଂ କୌଣସି ଉତ୍ପାଦ ସୃଷ୍ଟି ହେବା ପାଇଁ କଲେ କଲା ପରେ ତା ପାଇଁ ଆମକୁ ବଜାର ଦରକାର। ବିନା ବଜାରରେ କୌଣସି ଉତ୍ପାଦନ ବା ଉତ୍ପାଦ ସଫଳ ହେବ ନାହିଁ। ଏବଂ ଅନେକ ସମୟରେ ଆମେ ଦେଖିଥାଉ ଯେ ସମସ୍ତଙ୍କ ହାତରେ ଆବଶ୍ୟକ ସାଧନ ନଥାଏ। ଆବଶ୍ୟକ ସାଧନ ନଥିଲେ ତାହା ଗୋଟେ ବଡ଼ ଧରଣର ସମସ୍ୟା ନୁହେଁ। ସେ ଲୋକର ବିଶ୍ୱାସ ଥିବାର ଅଛି ବା ଉଦ୍ୟୋଗୀର ବିକାଶ ବିଶ୍ୱାସ ଥିବାର ଅଛି ଯେ ସେ କୌଣସି ଗୋଟେ ଅର୍ଥନୈତିକ ସଂସ୍ଥା, ବିଶେଷ କରି ବିକଶିତ ରାଷ୍ଟ୍ର ଗୁଡ଼ିକରେ ଏଭଳି ହେଉଛି, କୌଣସି ଅର୍ଥନୈତିକ ସଂସ୍ଥାର ଯଦି ବିଶ୍ୱାସଭାଜନ ହୋଇପାରିଲ ତାହେଲେ ସେଥିରୁ ଯାହା ପୁଞ୍ଜି ମିଳିବ ସେଥିରେ ଭୂମି, ଶ୍ରମ, ସାଙ୍ଗଠନିକ ବ୍ୟବସ୍ଥା ଇତ୍ୟାଦି ସମସ୍ତ କାର୍ଯ୍ୟ କରିହେବ ଏବଂ ପରେ ସେମାନଙ୍କୁ ସୁଧ ସହ ସେଗୁଡ଼ିକ ଫେରାଇ ଦେବ। ତେଣୁ ଜଣେ ଉଦ୍ୟୋଗୀର ଆତ୍ମପ୍ରତ୍ୟୟ ରହିବା ଦରକାର, ବା ନିଜ ଉପରେ ବିଶ୍ୱାସ ରହିବା ଦରକାର ଯେ ମୋ ପାଖରେ ସାଧନ କିଛି ନାହିଁ, କିନ୍ତୁ ମୁଁ ସାଧନ ସଂଗ୍ରହ କରିପାରିବି। ତେଣୁ ସେ ସାଧନ ସଂଗ୍ରହ କରିବ ଏବଂ ତାକୁ ବ୍ୟବହାର କରି ସେ ଉତ୍ପାଦନ ବିଭିନ୍ନ ଯେଉଁ କାରକ ଗୁଡ଼ିକ ଅଛି ସେଇଗୁଡ଼ିକ ପୂରଣ କରିବ ଏବଂ ସିଏ ଉତ୍ପାଦନ କରିପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା ସିଏ ଉତ୍ପାଦନର ବିଭିନ୍ନ କେଉଁଠୁ କଞ୍ଚା ମାନେ ସେ କେଉଁ କେଉଁମାନେ ସେଗୁଡ଼ିକ ଯୋଗାଣ କରିବେ ବା ଯୋଗାଇ ଦେବେ ବିଭିନ୍ନ ସାଧନ ଗୁଡ଼ିକୁ, ସେମାନଙ୍କ ସହିତ ସମ୍ପର୍କ ଯଦି ରକ୍ଷା କରିବ ତାହେଲେ ଉତ୍ପାଦନ ବ୍ୟବସ୍ଥାପନ ଠିକ୍ ଭାବରେ ହୋଇପାରିବ। ଉଦାହରଣ ସ୍ୱରୂପ ତୁମ ବହିରେ ଉଦାହରଣ ଦିଆଯାଇଛି, ଜଣେ ବର୍ଜର ବା ପିଜା ଉତ୍ପାଦନ କଲା, ସେଥିପାଇଁ କ'ଣ କ'ଣ ଲାଗିବ ସେଇଟା ବଡ଼ କଥା ନୁହେଁ, ସେଗୁଡ଼ିକ କେଉଁମାନେ ଯୋଗାଇ ଦେବେ ତାଙ୍କ ସହିତ ଯଦି ତାର ଠିକ୍ ସମ୍ପର୍କ ରହିଛି ତାହେଲେ ଉତ୍ପାଦନ ବ୍ୟବସ୍ଥାପନ ହୋଇପାରିବ। ପଞ୍ଚମଟି ହେଲା ଆଶଙ୍କା ମୁକାବିଲା, ଯେଉଁଟାକି ଉଦ୍ୟୋଗିକର ସବୁଠାରୁ ବଡ଼ ବୈଶିଷ୍ଟ୍ୟ। କାରଣ ଉତ୍ପାଦନ କରିବାକୁ ହେଲେ ଆମକୁ ପ୍ରତ୍ୟେକ ଜିନିଷକୁ ଆଣିବାକୁ ପଡ଼ିବ ବା କ୍ରୟ କରିବାକୁ ପଡ଼ିବ। ଭୂମି ପାଇଁ ବା ଯେଉଁଟା ହେଉଛି ଘର ଭଡ଼ାରେ ଆଣିବା କିମ୍ବା ପ୍ରାକୃତିକ ସମ୍ବଳ ବ୍ୟବହାର କରିବା, ତା ପାଇଁ ପଇସା ଦେବାକୁ ପଡ଼ିବ। ସେଭଳି ଶ୍ରମିକମାନଙ୍କୁ ମଜୁରୀ ଦେବାକୁ ପଡ଼ିବ, ପୁଞ୍ଜି ସଂଗ୍ରହ କରିବାକୁ ପଡ଼ିବ, ଯେଉଁମାନେ ସାଙ୍ଗଠନିକ କରିବେ ତାଙ୍କୁ ମଧ୍ୟ ପଇସା ଦେବାକୁ ପଡ଼ିବ। କିନ୍ତୁ ସେମାନେ ନିଶ୍ଚିତ ନେବେ, କିନ୍ତୁ ବିକ୍ରି ହେବ କି ନାହିଁ, ଲାଭ ମିଳିବ କି ନାହିଁ ତାହା ଅନିଶ୍ଚିତ। ତେଣୁ ତ କୁହାଯାଇଥିଲା ପ୍ରଥମ ଥର ଆମେ ଯେତେବେଳେ ଆଲୋଚନା କରିଥିଲେ, ଫରାସୀ ଅର୍ଥନୈତିକ କହିଥିଲେ ଏକ ନିର୍ଦ୍ଦିଷ୍ଟ ଦରରେ ସେ କିଣିବ କିନ୍ତୁ ଅନିର୍ଦ୍ଦିଷ୍ଟ ଦରରେ ବିକିବ। ସବୁବେଳେ ଆଶଙ୍କା ରହିବ, ଲାଭ କ୍ଷତି ହେବାର ସମ୍ଭାବନା ରହିଛି। କିନ୍ତୁ ଜଣେ ସଫଳ ଉଦ୍ୟୋଗୀ, ସେ ଏଭଳି ଉଦ୍ୟୋଗୀ, ସେ ସବୁବେଳେ ଯେଉଁଟାରେ କ୍ଷତି ହେବାର ଆଶଙ୍କା ଥାଏ ତାକୁ ସେ ଲାଭରେ ପରିଣତ କରେ। କାରଣ ଯଦି ଯେଉଁଥିରେ ନିଶ୍ଚିତ ଭାବରେ ଲାଭ ଅଛି ସେଇ କ୍ଷେତ୍ରରେ ସେ ଯଦି ପ୍ରବେଶ କରିବ ତାହେଲେ ଦେଖାଯିବ ଯେ ସିଏ ପ୍ରକୃତରେ ବେଶୀ ଲାଭ ପାଇପାରିବ ନାହିଁ। ଏବଂ ଉଦ୍ୟୋଗୀ ସବୁବେଳେ ଚାହେଁ ସେ ବେଶୀ ଲାଭ ପାଇବ, ତେଣୁ ସବୁବେଳେ ସେ ଅଧିକ ଆଶଙ୍କା ଥିବା କ୍ଷେତ୍ରରେ ପ୍ରବେଶ କରିଥାଏ। ଏବଂ ସବୁଠାରୁ ବଡ଼ କଥା ହେଲା ସେମାନେ ନିଜର ବିଶ୍ୱାସ ଦ୍ୱାରା, ନିଜର ବୁଦ୍ଧି ନିପୁଣତା ଦ୍ୱାରା, ନିଜର ଅଧ୍ୟବସାୟ ଦ୍ୱାରା ସେମାନେ କୌଣସି ଗୋଟିଏ କ୍ଷତିଗ୍ରସ୍ତ ସଂସ୍ଥାକୁ ମଧ୍ୟ ଲାଭରେ ପରିଣତ କରିଥାନ୍ତି। ଉଦାହରଣ ସ୍ୱରୂପ ଗୋଟିଏ ଜଣେ ଉଦ୍ୟୋଗୀ ସିଏ ଯେତେବେଳେ ରିଏଲ୍ ଇଷ୍ଟେଟ୍ ବା ଯେଉଁ ଘର କୋଠା ବାଡ଼ି କ୍ଷତିରେ ଚାଲୁଥିଲା, ସେତେବେଳେ ସେ ପୁରୁଣା ଘର ଗୁଡ଼ିକୁ କିଣିଲେ ଏବଂ ତାକୁ ମରାମତି କରି ଅଧିକ ଦରରେ ବିକ୍ରି କଲେ, ତାଦ୍ୱାରା ସେ ପ୍ରଚୁର ଲାଭ ପାଇଲେ। ପ୍ରକୃତ ଉଦ୍ୟୋଗ ମାନେ ହୁଏତ ବହୁତ ବଡ଼ ଧନ ହେଇପାରେ କିମ୍ବା ଛୋଟ ଧନ ହେଇପାରେ। ଏମିତିଆ କି ଯେତେବେଳେ ମହମବତୀ ଆଗେ ମିଳୁଥିଲା ତାହା ସୁବାସିତ ନଥିଲା ବା ସେଣ୍ଟେଡ଼ ନଥିଲା। ଜଣେ ଉଦ୍ୟୋଗୀ କ'ଣ କଲେ ନା ତା ସେଥିରେ ସେଣ୍ଟ ବା ବାସ୍ନାର ପ୍ରୟୋଗ କଲେ, ତାଙ୍କ ମହମବତୀ ବହୁତ ବିକ୍ରି ହେଲା ଏବଂ ସେ ଜଣେ ସଫଳ ଉଦ୍ୟୋଗୀ ହେଲେ। ତେଣୁ ଆଶଙ୍କା ଯେଉଁଠି ବେଶୀ ଥାଏ, ଯେଉଁଠି ନୂଆ ନୂଆ ସମ୍ଭାବନା ଥାଏ, ସେଭଳି କ୍ଷେତ୍ରରେ ଉଦ୍ୟୋଗୀମାନେ ପ୍ରବେଶ କରିବା ପାଇଁ ପସନ୍ଦ କରିଥାନ୍ତି ଏବଂ ସେମାନେ ପ୍ରାୟତଃ କ୍ଷତିଗ୍ରସ୍ତ ହୋଇନଥାନ୍ତି। କାରଣ ସେମାନେ ମୂଳରୁ ବ୍ୟବସାୟିକ ଚୁକ୍ତିନାମା ଗ୍ରାହକମାନଙ୍କ ସହିତ କରିଥାନ୍ତି କିମ୍ବା କେତେ କ୍ଷେତ୍ରରେ ସେମାନେ ବ୍ୟବସାୟିକ ଠାରୁ ଦ୍ରବ୍ୟ ଆଣି ତା'ର ବଜାର ତା'ର ବିକ୍ରି ବଟା କରିଥାନ୍ତି। ଏବଂ ସେମାନେ ଜାଣିଥାନ୍ତି ଯେ ସେମାନଙ୍କ ଚାକିରି ଛାଡ଼ିକି ଆସୁଛନ୍ତି, ଚାକିରି କିମ୍ବା ଅନ୍ୟାନ୍ୟ ବ୍ୟବସାୟିକ କ୍ଷେତ୍ର ଯେଉଁଥିରେ ନିର୍ଦ୍ଦିଷ୍ଟ ଆୟ ଅଛି, ସେମାନେ ଯେତେବେଳେ ନିଜେ ଗୋଟେ ଉଦ୍ୟୋଗ ସ୍ଥାପନ କରିବାକୁ ଆସନ୍ତି ସେମାନେ ଜାଣିଛନ୍ତି ସେଥିରେ ଧୋଇ ନାହିଁ କି ମରୁଡ଼ି ନାହିଁ, ଅର୍ଥାତ୍ ସବୁବେଳେ ସମାନ ମିଳିବ ଏଇଭଳିଆ ନୁହେଁ। ସେମାନେ ଯେହେତୁ ଅଧିକ ଆଶାରେ ଆସିଥାନ୍ତି, ତେଣୁ ସେମାନଙ୍କ କ୍ଷେତ୍ରରେ ସେମାନେ ଜାଣିଥାନ୍ତି ଆଶଙ୍କା ଅଛି ଏବଂ ସେମାନେ ନିଜର ଆତ୍ମପ୍ରତ୍ୟୟ ଦ୍ୱାରା, ନିଜର ବିଶ୍ୱାସ ଦ୍ୱାରା, ନିଜର ବୁଦ୍ଧି ନିପୁଣତା ଦ୍ୱାରା ସେମାନେ ସଫଳ କରାନ୍ତି। ସେମାନେ ଜାଣିଛନ୍ତି ଯେ ସେମାନେ ସମସ୍ୟାର ଅଂଶ ହେବେ ନାହିଁ, ସମସ୍ୟା ଗୋଟେ ଅଛି ତାର ଅଂଶ ସେମାନେ ହେବେ ନାହିଁ, ସେମାନେ ସମସ୍ୟାର ସମାଧାନକାରୀ ହୁଅନ୍ତି। ଏବଂ ସେମାନେ ସମସ୍ୟାର ସମାଧାନକାରୀ କିଭଳି ଭାବରେ ହୁଅନ୍ତି ନା ନିଜର ବୁଦ୍ଧି, ନିଜର ଦକ୍ଷତା ଦ୍ୱାରା ସେମାନେ ସମାଧାନ କରନ୍ତି। ସେମାନେ କୌଣସି ଚିନ୍ତା କରନ୍ତି ନାହିଁ ଯେ ଏଭଳି କ୍ଷତି ହେବ, ସେମାନେ ବରଂ ନୂତନ ନୂତନ ସମ୍ବଳ ସଂଗ୍ରହରେ ଚିନ୍ତା କରିଥାନ୍ତି ଏବଂ ତାକୁ ବ୍ୟବହାର କରି ସେମାନେ ଆଗେଇଥାନ୍ତି। ଆଉ ମଧ୍ୟ ସେମାନେ ଅନ୍ୟମାନଙ୍କୁ ବୁଝାଇଥାନ୍ତି, ଅନ୍ୟମାନଙ୍କ ମନରେ ଆତ୍ମବିଶ୍ୱାସ ଜନ୍ମାଇ ସେମାନଙ୍କୁ ନିଜ ସହିତ ଭାଗିଦାର କରିଥାନ୍ତି ଏବଂ ଶେଷରେ ଉଦ୍ୟୋଗଟି କ୍ଷତିରେ ଚାଲିଲେ ମଧ୍ୟ ସେମାନେ ତାକୁ ସାହସ ସହିତ ମୁକାବିଲା କରି ତାକୁ ସଫଳ କରିଥାନ୍ତି। ଆଜି ପାଇଁ ଏତିକି, ଆମେ ଆସନ୍ତା ଶ୍ରେଣୀରେ ଦେଖିବା।